ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ମୁଁ କରିବା ପାଇଁ ଯାଉଛି ଭେଜ୍ ବିରିୟାନୀ, ତା ପୁଣି ସୋୟାବିନ୍ ପକେଇକି। ଖାଲି କ'ଣ ସୋୟାବିନ୍ ପକେଇବି ନା କ'ଣ? ନା ନା, ସେଥିରେ ପନିର ପଡ଼ିବ, ଭେଜିଟେବୁଲ ପଡ଼ିବ, ସବୁ ପକେଇକି କରିବି ନା। ତାପରେ ଆମେ ଛୋଟ ଛୋଟ କରିକି ପନିରକୁ କାଟିଦେବା। ଛୋଟ ବୋଲି କ'ଣ ଆପଣ ଛୋଟ କରିବେ ନା କ'ଣ? ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିବେ। କରିକି ତାକୁ ଛାଣିଦେବେ। ତାପରେ ଡେକ୍ଚି ବସେଇଦେବେ, ଘିଅ ପକେଇଦେବେ, ତେଲ ପକେଇଦେବେ, ଗୋଟା ମସଲା ପକେଇଦେବେ। ଏଟା ତ ସମସ୍ତେ ଜାଣିଥିବେ, ଆଉ କହିବି କ'ଣ ଅଧିକାଟା? ତାପରେ ମ୍ୟାରିନେଟ୍ କରିଥିବା ଜିନିଷ ସବୁ ସେଥିରେ ପକେଇକି, ସୋୟାବିନ୍ କି ପକେଇକି, ତାକୁ ଭଲସେ ଆମେ ଗୋଳେଇ ଗାଳେଇ ଘାଣ୍ଟି ଘୁଣ୍ଟା କିନି ତାକୁ ଘୋଡ଼େଇକିନି ଥୋଇଦେବା। ଭାତ ପାଇଁ ପାଣି ବସେଇବା। ଭାତରେ ସବୁ ଗୋଟା ମସଲା ପକେଇକି ତାକୁ ଆମେ କ'ଣ କରିବା? ଭଲସେ ଫୁଟେଇଦେବା। ସିଏ ଫୁଟୁଥିବା ଟାଇମରେ ଏପଟେ ଆମେ ଟମାଟୋ ସକ୍ସ, ପନିର ଫନିର, ମଟର ଫଟର ସବୁ ପକେଇକିନି ଭଲସେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଭାତ ପାଣି ଆମର ଫୁଟିଗଲା। ତାପରେ ଚାଉଳ ପକେଇଦେବା। ତାପରେ ସେଥିରେ ଲୁଣ ପକେଇଦେବା, ଘିଅ ପକେଇଦେବା, ଯାହା ଇଚ୍ଛା ସବୁ ପକେଇବା। ଭଉଣୀ ସାଙ୍ଗରେ ଟିକେ ଥଟ୍ଟା ମଜା ହବା, ଏଇଟା ତ ସମସ୍ତଙ୍କ ଘରେ ଏମିତି ହୁଏ, ଆଉ ମୁଁ କ'ଣ ଅଧିକା କହିବି? ତାପରେ ଆମେ ସବୁ ନାଲିଆ ନେଳିଆ ସବୁ ଇଏ ସବୁ ପାଣି ପକେଇକିନି ଭଲସେ ମ୍ୟାରିନେଟ୍ କରିକି, ଅଟା ଦେଇକିନି, ଘୋଡ଼େଇକିନି ଥୋଇଦେବା। ମଝିରେ ଟିକେ ସେଉ ଖାଇଦେବା, କାହିଁକି ନା ଭୋକ ହଉଛି, ଶୋଷ ହଉଛି, ଟିକେ ଥଣ୍ଡା ପିଇଦେବା। କାରଣ ବିରିୟାନୀ କରିବା ଟାଇମରେ ଭୋକ ଶୋଷ ନିହାତି ତ ହବ, କାରଣ 2 ଘଣ୍ଟା 3 ଘଣ୍ଟା ନହେଲେ ବିରିୟାନୀ ହବନି, ସେଥିପାଇଁ। ତାପରେ ଆମ ବିରିୟାନୀ ସେଇ ଭିତରେ ରେଡି। ଆସନ୍ତୁ, ଆମେ ଖାଇବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।